ମୋ ଟାର୍ଗେଟରେ ଯିଏ ରହେ ସେ ଚିନ୍ତାରେ ମରିଯାଏ। ଜାଣିନି ବୁଝିପାରୁନି ମୋର ଅପରାଧ କ'ଣ। କାଲି ରାତିରେ ମୋତେ ଗୋରୁ ଗାଈ ଭଳି ଚାଲିଛନ୍ତି ଆଉ ମାରନ୍ତୁନି ଆଉ ମରିଯିବେ। ଯଦି ବଞ୍ଚିବାକୁ ଚାହୁଁ ସତ କଥା ଗୁଡ଼ା ଗୋଟି ଗୋଟି କରି କହ। କୋଉ ସତ କଥା ଆଉ କୋଉ ସତ କଥା? 1000 ମାଡ଼କୁ ଗୋଟାଏ ପ୍ରଶ୍ନ, ତୋ ପାଖରେ ଟଙ୍କା 2 ଲକ୍ଷ ଆସିଲା କୋଉଠୁ? ସେ ଟଙ୍କା ମୋତେ ବାବୁ ଦେଇଛନ୍ତି। ମୁଁ ମନା କରୁଥିଲି ବାବୁ ମୋତେ କହିଲେ ତୋର ଏଠି ଚାକିରି କରିବା ଦରକାର ନାହିଁ, ତୋର ଜବରଦସ୍ତ ମୋତେ ଦେଲେ। ମତେ କଥା ବୋଲିବ ଗୋଟେ ଡାକ୍ତରକୁ ମାଗଣାରେ ଟଙ୍କା 2 ଲକ୍ଷ ଦେଇ ଚାଲିଗଲା। ଖାଲି 2 ଲକ୍ଷ ଟଙ୍କା ନୁହଁ, ଆଉ 10 ଏକର ଫାର୍ମ ହାଉସକୁ ବି ତା ନାଁରେ କଲେ। ଯାହା ଦାମ 2 କୋଟି ଟଙ୍କା। ଆଉ ମୁଁ ମନା କରୁଥିଲି। ମନା କରୁଥିଲ? ମନା କରୁଥିଲି। ଆଉ କହିଲି ତୋର ଚାକିରି କରିବା ଦରକାର ନାହିଁ। ଆଉ ମୁଁ ସତ କହୁଛି ବାବୁ, ସେ ଦେଇଥିବା ଟଙ୍କାରୁ ମୁଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କଲି। ଆଉ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବୁନି। ଏଠୁ ବଞ୍ଚିକି ଗଲେ ତ ଖର୍ଚ୍ଚ କରିବୁ। ଶଳାକୁ ଏମିତି କେମିତି କହିଲା? କେମିତି ବୁଝିବ? ଯୋଉଟା ସରୁ ଲମ୍ବା ନୁହେଁ, ସରୁ ଲମ୍ବା ଗଠି ହେବ ସରୁ ଲମ୍ବା ରାସ୍ତା କଡ଼ା ବିକ୍ରି ହୁଏ ନା, ଗ୍ଲାସ୍ 20 ଟଙ୍କା ପେଟ ଥଣ୍ଡା ମ। ଆଖୁ ପେଶିଲା ଭଳିଆ ମେସିନରେ ପୁରାଇ ଏମିତି ମେସିନ ଏପଟେ ପୁରା ସଫା ବାଜା ବାଜି ସତ କହ, ଜଗନ୍ନାଥ କିଡନାପ କରି କୋଉଠି ଅଛି? ଶଳା ଚାକର ହେଇକି ତୋ ମାଲିକ ହବୁ, ଆଉ ମୁଁ ଶଳା କୁହଦେବି ନେଇ ମାଗିବି। ସତ କହିଲେ ଚଳିବନି। ସତ କହ ମାତେ ତୋ ଗ୍ୟାଙ୍ଗରେ ଆଉ କିଛି ଅଛନ୍ତି? କେତେ ଜଣ ଅଛୁ? ରିଂ ମାଷ୍ଟର ଡାକି ଆମେ ଧରିକି କହ। ପାଣି ପିଇବୁ? ଆଉ କହିପାରିବନି, କହିବ। ଜଗନ୍ନାଥଙ୍କ ରାଣ ପକେଇ କହୁଛି ସତ କହିବୁ। ସତ ଜଗନ୍ନାଥ ବାବୁ, ମୋ ମାଲିକ, ମୋ ଭଗବାନ, ତାଙ୍କୁ କୋଉଠି ଲୁଚେଇ ରଖିବି? ତାଙ୍କ ଧନ ସମ୍ପତ୍ତି ମୁଁ ଜୋର କରି ଛଡ଼େଇନେବି। ନାଇଁ ବାବୁ, କିଛି ଜାଣିନି ଜଗନ୍ନାଥ ବାବୁ କୋଉଠି ଅଛନ୍ତି ମୁଁ ଜାଣି। ଏତେ ମାଡ଼ ଖାଇଲା ପରେ ତ ମୋର ସତ କଥା ବାହାରୁନି। ବହୁତ ଟାଣ ଦେହ ପାଇଛୁ ନାଇଁ ରେ? ବାଜିବ କୋଉଠି ବାଜିବ? କେଡ଼େ ବଡ଼ ହାଣ୍ଡା କ୍ରିମିନାଲ ମୋ ମାଡ଼ ଉପରେ ସତ ଗୁଡ଼ା ବାତି କରି ପକାନ୍ତି। ଆଉ ତୁ ତ ଶଳା ସେଇଟା କୋଉଟା କହିଲ? ଏଇ ଯୋଉ ଉଡ଼େ ନା ଉଡ଼େ, ଆରେ ଛୋଟ ଛୋଟ ମୁଁ ଉଡ଼ନ୍ତି ପତୁକ। ନାଇଁ ନା ମୋ କ'ଣ କାନ ପତ୍ରରେ ଭଣ ହଅନ୍ତିନି ନା? ନାଇଁ ମ କାମୁଡ଼ିଲେ ଭୀଷଣ ମଶା। ତୁ ମୋ ଆଖି ଆଗରେ ଗୋଟେ ମଶା, ତାଳି ମାରିଦେଲେ ସଫା। ସତ କହିଲେ ମାଡ଼କୁ ତୋ ନାଁରେ ଏତେ ସମ୍ପତ୍ତି କଲା। ଚାକର ବାକର ଲୋକ, କେତେ କଥା ବୁଝିବାକୁ ମୋର ମୁଣ୍ଡ ଖାଇବ। ଚାକର ବାହାନା କରି ସାର୍ଟ ପିନ୍ଧିଛି ଆଉ ତମେ ଏଠିକି ଆସିଲ? ଏଇଟା ହଉଛି ଥାନା। ଏଠିକି ଚୋର ଡକାୟତି ମାନେ ଆସନ୍ତି, ଭଦ୍ର ଲୋକମାନେ ନୁହଁ। ସେ ଚୋର ଡକାୟତି ମଧ୍ୟରୁ ତମେ ବି ଜଣେ? ମୋର ସବୁ କଥା ତମକୁ ଖାଲି ଖରାପ ଲାଗିଲା ଆଉ। ତମ ମୁଣ୍ଡ ଚୁପି କହୁଛି।
ये जहाँ कहते मैं से बेहतर किसी जाने मत मारिदेले ନାଇଁ ମ୍ୟାଡ଼ାମ୍ ତୋର କିଛି ହବନି କର ନିଲମ ସେଇଟା ଡକାୟତ ତାକୁ ଦୟା କରିବା ଦରକାର ନାହିଁ। ତମେ ଆମେ ମଣିଷ ନା ପଶୁ ମାଧବ ଭଳି ଗୋଟେ ନିରୀହ ସରଳ ଲୋକ ମାରି ମାରି ଦରମରା କରିସାରିଲେଣି ତମକୁ ଟିକେ ଖରାପ ଲାଗୁନି? ଆଉ ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଦୟା ମାୟା ମାନବିକତା ସବୁ କିଛି ହଜେଇ ଦେଇଛନ୍ତି ଏମିତି କାହାକୁ ମାରନ୍ତି? ପୋଲିସ ବାଲା କାମ ବାସେ ମାଡ଼ ମାରି କଥା ଆଦାୟ କରି ଆଉ 8-10 ବାର ବାଜିଗଲେ ସତଗୁଡ଼ା ଭକ ଭକ କରିକି ବାନ୍ତି କରିବ। ଚିନ୍ତାମଣି ମୋ ନା କଣ? ଚିନ୍ତାମଣି ଚୌବେ ପୁରା ଚୋବେଇ ଦେବି ଚିହ୍ନିନି କେ ମତେ ତାକୁ ଚିହ୍ନି ନାହାନ୍ତି। ଚାକର ହେଲେ ବି ତା ପାଖରେ ଯୋଉ ବଡ଼ ପଡ଼ିଆ ଅଛି ବଡ଼ ବଡ଼ ଲୋକଙ୍କ ପାଖରେ ନାହିଁ। ମୁଁ ଭଲ ଭାବରେ ଜାଣିଛି ମାଧବ ଏଭଳି ଛୋଟ କାମ କେବେ ବି କରିନଥିବ। ତାହେଲେ 10 ଏକର ଫାର୍ମ ହାଉସଟା ତା ନାଁ ହେଲା କେମିତି? ଗୋଟେ ଚାକର ପାଖରେ ଟଙ୍କା ଦିଲେ ସେ ଆସିଲା କୋଉଠୁ? ମାସକୁ ତା ଦରମା କେତେ? ମାସକୁ ତାର ଇନକମ୍ କେତେ? କୁହନ୍ତୁ କଣ ପାଠରେ ତାଲା ପଡ଼ିଗଲା? ଆଚ୍ଛା ଅଫିସର ଗୋଟେ କଥା କହିବି ଖରାପ ଭାବିବନି। ନାଇଁ କୁହନ୍ତୁ କେତେ ଟଙ୍କା ଆପଣ ଦେଖିଛନ୍ତି? ମାନେ ଯେତିକି ଟଙ୍କା ଆପଣ ଆପଣଙ୍କ ଜୀବନ କାଳ ଭିତରେ ଦେଖିନଥିବେ ସେତିକି ଟଙ୍କା ଏ ଚାକରଟା ତା ହାତରେ ଧରି ସବୁଦିନ କାରବାର କରେ। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ କୋଟି କୋଟି ଟଙ୍କା ତା ହେପାଜତରେ ରହେ। ଘରର ସବୁ କବର୍ଡ ଆଇରନ୍ ଚେଷ୍ଟ ବ୍ୟାଗ୍ ଲକର ଚାବି ସବୁ ତା ପାଖରେ ରହେ। କୋଉ ଦିନ ହେଲେ ବି ତା ନିଜ ପାଇଁ ଗୋଟେ ଟଙ୍କା ଖର୍ଚ୍ଚ କରିନି। ଏଭଳି ଲୋକକୁ ଆପଣ ଦେଖାଉଛନ୍ତି 2 ଲକ୍ଷ। ଯେ ତମେ ବୁଝୁନ କାହିଁକି? ତା ଆଖି ପଟବର୍ଦ୍ଧନ ଫ୍ୟାମିଲିର ସମସ୍ତ ସମ୍ପତ୍ତି ଉପରେ ଥିଲା। ସେଇଥିପାଇଁ ସେ ଘରେ ରହି ଆକ୍ଟିଂ କରି ସମସ୍ତ ସମ୍ପତ୍ତିକୁ ହଡପ କରିବାକୁ ବସିଛି। ସତରେ ଏଇ ଆମେ ସରଳ ଜାଣିନ ସ୍ୱାମୀ ହେଲେ ବି ଗୋଟେ ସତ କଥା କହିବି ମତେ ଭୁଲ ବୁଝିବନି। କହୁନ ତମେ ତ ସବୁବେଳେ ସତ କମ କର ଖରାପ କରେ କହୁନ। ଯିଏ ନିଜେ ଚୋର ତା ଆଖିରେ ସମସ୍ତେ ଏମିତି ଚୋର ଦେଖାଯାଆନ୍ତି। ଆମର ତମେ କହୁଛ ମୁଁ ଚୋର? ଗୋଟେ ସ୍ତ୍ରୀ ତା ସ୍ୱାମୀର ଚରିତ୍ରକୁ ବେଶ ଭଲ ଭାବରେ ଜାଣିପାରେ। ମୋ ଭାଇର ସମସ୍ତ ଉପରେ ତାର ନୁହଁ ତମର ଆଖି ଅଛି। ଆଖି ଅଛି ଆଉ ସେଇଥିପାଇଁ ତମକୁ ମୁଁ ବାହା ହେଇଛି। ଭାଇ ହିସାବରେ ଭାଗେଶ୍ୱରୀ ପଟ୍ଟବର୍ଦ୍ଧନର ସମସ୍ତ ସମ୍ପତ୍ତିର ଅଧା ଭାଗର ହକ୍ଦାର ରଣବୀର। ଆଉ ସମ୍ପତ୍ତି ନବୀନ ଆକାଶ ପାତାଳ ଏକ ଦେବି ତାକୁ ଛାଡ଼ିବିନି। ସେଇଟା ମୋ ଭାଇର ସମ୍ପତ୍ତି ସେଥିରେ କେବଳ ତାର ହିଁ ଅଧିକାର ଅଛି। କାହିଁକିନା ବାପାଙ୍କ ସମ୍ପତ୍ତିକି ଇନଭେଷ୍ଟ କରି ସେ ତା ବୁଦ୍ଧି ବଳରେ 100 ଗୁଣ କରିଛି। ସେଥିରେ କେବଳ ତାର ହିଁ ଅଧିକାର ଅଛି। ଯଦି ଏତେ ଯୋଗ୍ୟ ଏତେ ଗୁଣର ତାହେଲେ ତମ ବିଜନେସ୍ ବନ୍ଦ ହେଇଗଲା କାହିଁକିନା ମୋ ଭାଇ ସମ୍ପତ୍ତି ଉପରେ ତମର ଆଖି ଅଛି। ତାକୁ ବି ପାଇଲେ ବର୍ବାଦ କରିଦବ। ରାଜା ବାଜିଲା ଭିତରେ ଇନ୍ସପେକ୍ଟର ଆଗରେ ଡୋମେଷ୍ଟିକ ଭାଉଲେନ୍ସ ସ୍ୱାମୀ ସ୍ତ୍ରୀ ଭିତରେ କଳି କରିଦିଆ ମାଡ଼ଗୋଳ ଫ୍ୟାମିଲି ଆକ୍ଟ ଲାଗିଯିବ। ଦେଖନ୍ତୁ ରଣବୀର ସ୍ୱାମୀ ସ୍ତ୍ରୀ ଭିତରର କଥା ଯାଆନ୍ତୁ ପ୍ରାଇଭେଟଲି କଥା ହେବେ ଯାଆନ୍ତୁ। ୟା କଥାଟା ମୁଁ ବୁଝେ ମାଧବ ଦେର ଆଉ ଥରେ ହାତ ଦେଲେ ମୁଁ ଆପଣଙ୍କ ନାଁରେ କେସ୍ କରିବି। ଚାଲ ମାଧବ। ନା ସତ କଥା ନ କହିବା ପର୍ଯ୍ୟନ୍ତ ମାଧବ କୁଆଡ଼େ ଯାଇପାରିବ? ମୁଁ ମାଧବକୁ ଏଠୁ ନେଇକି ଯିବି। ମୁଁ କହୁଛି ମାଧବ କୁଆଡ଼େ ଯାଇପାରିବନି। ମୁଁ କହୁଛି ମାଧବକୁ ଏଠୁ ନେଇକି ଯିବି। କଥା ବାଜିବ ମ୍ୟାଡାମ। ହି ଇଜ ଏ କ୍ରିମିନାଲ। ହି ଇଜ ଏ କ୍ରିମିନାଲ। ଚାଲ ମାଧବ। ଇନ୍ସପେକ୍ଟର ଆପଣ କାମ ଦେଖନ୍ତୁ ମ୍ୟାଡାମ ପୋଲିସ କାମରେ ବାଧା ଦେଲେ ଆପଣ ନିଜେ ପ୍ରୋବ୍ଲେମରେ ପଡ଼ିବେ। ଦେଖ 4-5 ବାର ବାଜିବ ସତ କଥା କହିବ ଭାଇ କହୁଛି କାହିଁକି ନଉଛ ତୁମେ ନଉଛ ସବୁବେଳେ ଗୋଟେ କର ମାଧବ ବାବୁ ଏମାନେ ମତେ ମାରିଦେ। କଣ ବାବୁ ଏମାନେ କହୁଛନ୍ତି କିଏ କଣ କହିଥିଲେ କଥାଟା ସତ ହେଇଯାଏନି ଅଫିସର। ସତ କଥା ସେ ଫାର୍ମ ହାଉସ ମୁଁ ତା ନାଁରେ କରିଛି ଆଉ ସେ ଟଙ୍କାଟା ମୁଁ ତା ଆକାଉଣ୍ଟରେ ଡିପୋଜିଟ୍ କରିଛି। ମୋ ନାଁରେ କାହିଁ କଲେନି? ଗୋଟେ ଚାକର ନାଁରେ କରିଦେଲେ। ତୁ କିଏ କିବେ ତୋ ନାଁରେ କରିବି? ସମ୍ପତ୍ତି ମୋର ଟଙ୍କାଟା ବି ମୋର କାହା ନାଁରେ କରିବି ସେ ନିଷ୍ପତ୍ତି ବି ଏକାନ୍ତ ଭାବରେ ମୋର। ତୋ କଥା ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୋ ନାଁରେ କଲନି ଗଜପତି ତୁ ଆଉ ଆପଣ ଅଫିସର
ସେ ନିର୍ଭରକୁ ମାର ମାରିକି ଠିକ୍ କରିନି ଓ ତ ଏଥିପାଇଁ ଆପଣଙ୍କ ଚାକିରି ଚାଲି ଯାଇପାରେ ଆଜି ଦୟା ଦେଖେଇ ମୁଁ ଆପଣଙ୍କୁ ଛାଡ଼ିଦେଲି ଭବିଷ୍ୟତରେ ଏମିତି ଭୁଲ କରିବା ପାଇଁ କେବେ ବି ଚେଷ୍ଟା କରିବେନି। ଘରକୁ ଯାଅ ଯାଅ ଯାଅ